ସମସ୍ତଙ୍କୁ ସପ୍ରେମ ସାଇଦା ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦିବ୍ୟ ଶକ୍ତିକୁ ଆବାହନ କରିବା ଦ୍ୱାରା ଆମେ କିପରି ଲାଭାନ୍ୱିତ ହୋଇପାରିବା, ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ପଷ୍ଟ ଭାବରେ ଅତି ଉତ୍ସାହିତ ମଧ୍ୟ କରିଛନ୍ତି। ମାନବୀୟ ପ୍ରୟାସର ସ୍ୱାଧୀନତା ଦ୍ୱାରା ଦିବ୍ୟ ଶକ୍ତି କାର୍ଯ୍ୟକ୍ଷମ ହୋଇନଥାଏ, ବରଂ ପ୍ରକୃତରେ ପ୍ରତ୍ୟେକଙ୍କ ପାଖରେ ଦିବ୍ୟ ଶକ୍ତି ରହିଛି। ସେମାନେ ନିଜ ଭିତରେ ଥିବା ଶକ୍ତିକୁ ସହାୟତା କରିବା ନିମନ୍ତେ ଦିବ୍ୟ ଶକ୍ତିକୁ ଆବାହନ କରିଥାନ୍ତି, ଯାହା ସେହି ଦିବ୍ୟତ୍ୱ ଠାରୁ ହିଁ ଆସିଥାଏ। ନିଜ ଭିତରେ ଥିବା ଦିବ୍ୟ ଶକ୍ତିକୁ ଚିହ୍ନିବାରେ ବିଫଳ ହୋଇ ଅନ୍ୟ କାହାକୁ ସେହି ଦିବ୍ୟ ଗୁଣ ସମ୍ପନ୍ନ ବୋଲି ଭାବିଥାନ୍ତି। କିଛି ବ୍ୟକ୍ତି ନିଜର ଇଚ୍ଛା ପୂରଣ କରି ନ ପାରିଲେ ବାବାଙ୍କୁ ନିନ୍ଦା କରିଥାନ୍ତି। ଯେତେବେଳେ ଜଣେ ଭକ୍ତ ଶୁଦ୍ଧ ହୃଦୟର ସହିତ ପ୍ରାର୍ଥନା କରିଥାଏ, ତାର ସେହି ଶୁଦ୍ଧତା ହିଁ ତାକୁ ସାନ୍ତ୍ୱନା ଦେବାରେ ସହାୟକ ହୋଇଥାଏ। କିନ୍ତୁ ସେମାନେ ସେହି ଫଳାଫଳ ପାଇଁ ବାବାଙ୍କୁ ପ୍ରଶଂସା କରିଥାନ୍ତି। ପ୍ରକୃତରେ ବାବା କୌଣସି ପ୍ରକାର ଫଳାଫଳ ସହିତ ଜଡିତ ନୁହନ୍ତି, ତାହା ହେଉଛି ଭକ୍ତର ପ୍ରୟାସ ଏବଂ ମନୋଭାବର ଫଳ ଅଟେ। ଆମର ମହାବିଦ୍ୟାଳୟରେ ଏକ ନୀତିପତ୍ର ଲେଖାଯାଇଛି, ଧର୍ମକୁ ସୁରକ୍ଷା ପ୍ରଦାନ କରୁଥିବା ବ୍ୟକ୍ତିକୁ ଧର୍ମ ସୁରକ୍ଷିତ ରଖିଥାଏ, ଏହାକୁ ଧ୍ୱଂସ କରିବାକୁ ଚାହୁଁଥିବା ବ୍ୟକ୍ତିକୁ ଧ୍ୱଂସ କରିଦିଏ। ଠିକ ସେହିପରି ଯେତେବେଳେ ତୁମେ ଦିବ୍ୟତ୍ୱ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ, ସେହି ବିଶ୍ୱାସ ତୁମକୁ ସାହାଯ୍ୟ କରିଥାଏ। ନିଜ ଭିତରେ ବିଶ୍ୱାସ ବିକଶିତ କର, ଯେପରି ଗୋଟିଏ ବିରାଟ ପ୍ରସାଦର ମୂଳଦୁଆ ଦୃଶ୍ୟମାନ ହୋଇନଥାଏ, ସେହିପରି ଆତ୍ମାକୁ ମଧ୍ୟ ଦେଖି ହୁଏ ନାହିଁ। କିନ୍ତୁ ମୂଳଦୁଆ ବିନା ଗୋଟିଏ ପ୍ରସାଦ ଠିଆ ହୋଇପାରିବ ନାହିଁ। ସେହିପରି ଆତ୍ମବିଶ୍ୱାସ ହେଉଛି ଆତ୍ମସନ୍ତୁଷ୍ଟିର ମୂଳଦୁଆ, ସେହି ପ୍ରସାଦର ଛାତା ହେଉଛି ଆତ୍ମତ୍ୟାଗ, ଏହାପରେ ତୁମେ ଆତ୍ମାନୁଭୂତି ପାଇପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 9 ତାରିଖ 1997 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେବଳ ଆତ୍ମବିଶ୍ୱାସ ଦ୍ୱାରା ହିଁ ଜଣେ ସୁପ୍ତ ହୋଇ ରହିଥିବା ଦିବ୍ୟ ଆଲୋକର ପ୍ରଭାକୁ ଦେଖିପାରିବ। ଜୟ ସାଇରାମ।